ନାଇଁ ନାଇଁ ଲୋକ ଏକ୍ସପେକ୍ଟ କରୁନଥିଲେ ସେମିତି ଟାଇପ୍ ମୁଭି ହେବ ବୋଲି ଆଗରୁ ମେନସନ୍ କରିଦେବା କଥା ଥିଲା। ଗୋପାଳପୁର ସେଦିନ ସେ ତାପରେ ଇଆଡ଼େ ବି ଆମର କୋରାପୁଟ ଆମର କୋରାପୁଟ ଜୟପୁର ଯାଇଥିଲେ କି? ହଁ କେବେ? ମୁଁ ଗଲା ଆସିତା କହିଲି ଆମର ଇଏ କମନ ହେଇଯାଇଛି ଆମର ଓଡ଼ିଶାରେ ମୋର ଯେତିକି ଆସିଛି ସବୁ ଗୋଟେ ନାଗ ମତଙ୍କର ଏବେ ବି ଗୋଟେ ନାଗରିକ ଆସିଥିଲା ମୋର Nadia